ତତେ ନେଇଯିବି ଲୋ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଲୋ ଏ ଓଭର ବ୍ରିଜ ବାଟେ ତତେ ନେଇଯିବି ବରମୁଣ୍ଡା ବରମୁଣ୍ଡା ବସ୍ ଷ୍ଟାଣ୍ଡ ଦେଖିଦେ କୋଠି ଭାଇ ପାଇଲେନି ବରମୁଣ୍ଡା ମତେ ବୋଲେଇବାକୁ ନେଇକି ଯାଇଛନ୍ତି ହେଲା। ଏ ଦେଖ ବରମୁଣ୍ଡା ତୁ ଦେଖିଦେ ବରମୁଣ୍ଡା ବସ୍ ଷ୍ଟାଣ୍ଡ କେମିତି ହେଇଛି। ହ୍ୟାଲୋ ହାଏ ଗାଇସ୍ ଏଇଟା ବସ୍ ଆପଣ ମାନେ କେବେ ବସ୍ ଦେଖିଥିବେ ଏଇଠି ବସ୍ ଦେଖି ଦିଅନ୍ତୁ। ହଁ ସେ ଜମା ଦେଖିଦେବେ କି ଜମା ଦେଖିନଥିବେ। ଦେଖ ଭୁବନେଶ୍ୱର ବସ୍ ଷ୍ଟାଣ୍ଡ କେମିତିକା ଏଇ ଗଛ ଆପଣ ମାନେ ଦେଖି ବସ୍ ଷ୍ଟାଣ୍ଡ ଦେଖିନଥିବେ କହୁନୁ ସାଙ୍ଗମାନେ ମୋର ବସ୍ ଷ୍ଟାଣ୍ଡ ଦେଖିନଥିବେ ତୁ ତ ଲଜ୍ଜେଶ୍ୱର ମାନେ ମୋ ସାଙ୍ଗମାନଙ୍କୁ କେମିତି କହୁଛୁ। ଯେଉଁମାନେ ବସ୍ ଷ୍ଟାଣ୍ଡ ଦେଖିଛନ୍ତି ଆଉ ଯେଉଁମାନେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଦେଖିଛନ୍ତି ଟିକେ କମେଣ୍ଟ ବକ୍ସରେ ଲେଖିବେ। ମୋ ସ୍ତ୍ରୀ ଟିକେ ଘରଣୀ ଟିକେ କହିଦେଇଛି ତାଙ୍କର କେହି ଧରିବନି ସିଏ ଟିକେ କହିଦେଇଛନ୍ତି ତମେ ଟିକେ କମେଣ୍ଟ ବକ୍ସରେ ଲେଖିବ ବରମୁଣ୍ଡା ବସ୍ ଷ୍ଟାଣ୍ଡ କେଉଁଠି କିଏ ଦେଖିଛ ଆଉ କେଉଁ ଜିଲ୍ଲାରେ ଏଇମାନେ କେଉଁମାନେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଦେଖିଲେ ହେଲା ତୁ କହିବୁନି ନା ସମସ୍ତେ କହିବେ ହେଲା ତୁ ଦେଖ ହବୁ ନା ଦେଖ ବାବା ସାହେବ ବାବା ସାହେବ ଦେଖିଦେ ଭାଇ ରହିଲି ନମସ୍କାର।